ପାହାଡ଼କୁ ଲାଗି ଗୋଟେ ଛୋଟିଆ ଗାଁଟିଏ ଥିଲା। ସେଇ ଗାଁରେ ଢୋଲୁ ନାମରେ ଗୋଟେ ଛେଳି ରହୁଥିଲା। ଢୋଲୁ ବହୁତ ନଟଖଟ ଥିଲା। ସେ କାହା ବାଡ଼ିରେ ପଶୁଥିଲା ତ କାହାର ଫସଲ ନଷ୍ଟ କରିଦେଉଥିଲା। ହେରାଇ ଗାଁ ଫସଲ ସବୁବେଳେ ଖାଇ ଖାଇ ପାଟିଟା ପୁରା ଅରୁଚି ଲାଗିଲାଣି। ଯାଉଛି ଟିକେ ଗାଁ ପାଖ ଜଙ୍ଗଲ ଆଡ଼ୁ ଚରି ଆସିବି। ସେ ଏମିତି ଚିନ୍ତା କରି ଜଙ୍ଗଲ ଆଡ଼କୁ ଚାଲିଲା। ସେ ଜଙ୍ଗଲକୁ ଯିବା ବାଟରେ ତାର ମିକୁ ଛେଳି ସହିତ ଦେଖା ହେଲା। ମିକୁକୁ ଦେଖି ଢୋଲୁ କହିଲା, ଆରେ ମିକୁ, ତୁଇଟି ଏକୁଟିଆଟା କ'ଣ କରୁଛୁ? ନାଇଁ ମୋ ଢୋଲୁ ଭାଇ, ଏ କ'ଣ ଆଉ କରିବି, ଏଇଟିକି ଟିକେ ଘାସ ଚରିବାକୁ ଆସିଥିଲି। ଆଉ ଇରେ, ତୁଇ ଶୁଖିଲା ଘାସ ଗୁରା କାଇଁ ଚରୁଛୁ? ଏଗୁଡ଼ା ଖାଇଲେ କ'ଣ ପେଟ ପୁରିବ? ତୁମ ଭଳିଆକୁ ଆମେ ହେଇପାରିବୁ? ତୁମେ ତ ଯେମିତି ଆ ତା ବାରିରେ ପଶି ଫସଲ ଖାଇଦେଉଛ, ଆମେ ତ ସେଗୁଡ଼ା ପାରିବୁନି। ଆଉ ଏ ଶୁଖିଲା ଘାସ ଖାଇବୁନି, ଆଉ କ'ଣ କରିବୁ? ଥାଉ ଥାଉ, ସେତିକି ପ୍ରବଚନ ଦେ ହେଲା, ଆସ ଯିବା। ଏଇ ପାଖ ଜଙ୍ଗଲରେ ବଡ଼ ବଡ଼ ଘାସ ବୁଦା ହେଇଥିବ, ଆସି ଚରି ଆସିବା। ମୁଁ ଯାଇଥାନ୍ତି ଯେ, ହେଲେ କ'ଣ କରିବି ନା, ମୋ ମାଲିକ ଜାଣିଲେ ଅସୁବିଧା। ଯାହା ତ ଟିକେ ଛାଡ଼ୁଛି ଛାଡ଼ୁଛି, ଏକଥା ଜାଣିବ ଯଦି ଏକାଥରେ ସେ ଗୁହାଳ ଭିତରେ ବାନ୍ଧିକି ରଖିଦେବ। ହା ଡରୁଆଟା, ଏମିତି ସବୁଦିନେ ତୋ ମାଲିକକୁ ଡରୁଥବୁ, ମୁଁ ଚାଲିଲି ଜଙ୍ଗଲକୁ। ଏମିତି କହି ଢୋଲୁ ଜଙ୍ଗଲକୁ ଚାଲିଲା। କିଛି ସମୟ ପରେ ସେ ଜଙ୍ଗଲରେ ପହଞ୍ଚିଗଲା। ଆହା, ଏତେ ସୁନ୍ଦର ଜଙ୍ଗଲ, ଯାଉଛି ଆଉ ଟିକେ ଭିତରକୁ ଯିବି। ଏଠି ତ ବହୁତ ବଡ଼ ବଡ଼ ଘାସ ହେଇଛି, ମୁଁ ତ ଆଜି ମନ ଭରିକି ଚରିବି। ଢୋଲୁ ଏମିତି ଜଙ୍ଗଲର ଘାସପତ୍ର ଚରୁ ଚରୁ ସେ ଯାଇ ଜଙ୍ଗଲରେ ଥିବା ଏକ ପୋଖରୀ ପାଖରେ ପହଞ୍ଚିଗଲା। ପୋଖରୀଟିର ପାଣି ବହୁତ ସ୍ୱଚ୍ଛ ଓ କାଚ କେନ୍ଦୁ ପରି ଦେଖାଯାଉଥିଲା। ସେ ପାଣିକି ଦେଖି ତାର ଲୋଭ ସମ୍ଭାଳି ପାରିଲାନି। ପ୍ରବଳ ଗରମ ହେଲାଣି, ଯାଉଛି ଏ ପୋଖରୀ ପାଣିରେ ଟିକେ ଗାଧୋଇ ପଡ଼ିବି। ଢୋଲୁ ମନେ ମନେ ଏହା ଚିନ୍ତା କରି ସେ ପୋଖରୀ ଭିତରକୁ ଡେଇଁ ପଡ଼ିଲା। ସେ ପୋଖରୀ ଭିତରେ ଯେମିତି ପଶିଛି ସବୁ ମାଛ ଡେଇଁବାକୁ ଲାଗିଲେ। ଓହୋ, କି ଶାନ୍ତି, ଏ ପାଣିଟା କେତେ ଥଣ୍ଡା ଲାଗୁଛି, ଯାଉଛି ଏ ପାଣିରେ ମନ ଭରିକି ଖେଳିବି। ତାପରେ ସେ ପାଣି ଭିତରକୁ ପଶିଗଲା। ସେ ପାଣି ଭିତରକୁ ଯିବା ସମୟରେ ତାର ଗୋଡ଼ ଗୋଟିଏ ମାଛ ଦେହରେ ବାଜିଗଲା। ମାଛଟି ରାଗିକି ଛେଳିର କାନକୁ କାମୁଡ଼ି ଦେଲା। ଇଲୋ ବୋଉଲୋ, ମାରି ପକେଇଲା ଲୋ, ମୋ କାନକୁ ଛିଣ୍ଡେଇ ଦେଲା। ସେ ତୁରନ୍ତ ଧଡ଼ପଡ଼ ହୋଇ ପାଣିରୁ ବାହାରି ଆସିଲା। ଆଜିଠାରୁ ମୁଁ ନାକ କାନ ମୋଡ଼ି ହେଲି, ଆଉ କେବେ ପାଣିରେ ପଶିବିନି। ସେବେଠାରୁ ଛେଳି ପାଣିକି ଡରେ। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ, ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ, ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଝିକିରି ତିନୋଟି ଯାକ କରିଦିଅନ୍ତୁ।